ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଟିକେରାପାଲା ହାଇସ୍କୁଲରେ ଘଟିଛି ଏଭଳି ଏକ ଘଟଣା। ଦଶମ ଶ୍ରେଣୀର ଜଣେ ଆଦିବାସୀ ସମ୍ପ୍ରଦାୟର ଛାତ୍ରୀ ନିକିତା ଧାଙ୍ଗଡ଼ା ମାଝୀଙ୍କୁ ଶ୍ରେଣୀଗୃହରେ ବାରମ୍ବାର ତଡ଼ାଯାଉଛି। ବର୍ତ୍ତମାନ ମାନସିକ ଚାପରେ କୋମଳମତୀ ଛାତ୍ରୀ। ଟିକରାପାଲା ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା ଛାତ୍ରୀଙ୍କ ଉପରେ ଦବଙ୍ଗିରି ଦେଖାଇ ଶ୍ରେଣୀରୁ ବାହାର କରିଦେଉଛନ୍ତି। ଏ ବିଷୟରେ ଗଣମାଧ୍ୟମ ନିକଟରେ ପ୍ରକାଶ କରୁଛନ୍ତି ଛାତ୍ରୀ ଜଣକ। ଆଚ୍ଛା ଝିଅ, ତୁମର ନାଁ କ'ଣ ଅଛି ଆଉ କ'ଣ ଅଛି ସେଠି? ନିକିତା ଧଙ୍ଗଡ଼ା ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ ଆଉ ଟିକରାପାଲା ସ୍କୁଲରେ ପଢ଼େ ଆଉ ତୁମର କ'ଣ ହେଇଛି? ମ୍ୟାଥ୍ ଟିଚର୍ ମୋତେ ତାଙ୍କ କ୍ଲାସ୍ ଟାଇମ୍ରେ ବାହାରକୁ ପଠାଇଦେଲେ। କିଏ? ମଧୁସ୍ମିତା ବେହେରା। ଆଜି କେତେ ଦିନ ହେଲା? 4 ଦିନ ହେଲାଣି, ଆଜି 4-5 ଦିନ। କ'ଣ କହୁଛନ୍ତି? କ'ଣ କହୁଛନ୍ତି ମାନେ, ମୋ କ୍ଲାସ୍ ଟାଇମ୍ରେ ତୁ ବସ୍ ନା, ତୁ ଯାଇକି ସେ ଲାଇବ୍ରେରୀ ରୁମ୍ରେ ବସ୍ ବୋଲି କହୁଛନ୍ତି। କେତେ ଦିନ ହେଲାଣି ଏଇଟା? ଏଟା ସହିତ 5 ଦିନ ହେଲାଣି। ସ୍କୁଲ ଯାଇଥିଲ କି ନାହିଁ? ଆଜି ଯାଇନି, କାଲି ଯାଇଥିଲି, ପରଦିନ ଯାଇଥିଲି ଆଉ ସୋମବାର ଦିନ ଯାଇଥିଲି। ଏ ବିଷୟ ନେଇ କାହାକୁ ଜଣାଇଛି? ଇଏ ସେ ହେଡ଼ମାଷ୍ଟରକୁ ବି ଜଣାଇଥିଲି, କିନ୍ତୁ କହିଲେ କି ନାହିଁ, ମୁଁ ଜାଣିନି ସେ ବିଷୟରେ। ହେଡ଼ମାଷ୍ଟର ଜଣାଇଥିଲେ? ହଁ। କ'ଣ କହିଲେ? କ'ଣ କହିଲେ, ହଁ, ମୁଁ ସେ ମ୍ୟାଥ୍ ଟିଚର୍କୁ କହୁଛି, ତୋତେ ସେ କ୍ଲାସ୍ରେ ବସେଇବେ ବୋଲି କହୁଥିଲେ। ହେଇଯିବ। କ'ଣ ହେଇଛି ସମସ୍ୟା? ସମସ୍ୟା ବୋଲେ ସେ ଝିଅ ଆସିକରି ଯେତିକି ମଧୁସ୍ମିତା ବେହେରା ବାହାର କରିଦେଲା। ଝିଅ ଆସିକରି ମୋତେ କମ୍ପ୍ଲେନ୍ କଲା ଯେ ମୋତେ ମଧୁସ୍ମିତା ବେହେରା ମୋତେ ବାହାର କରିଦେଲେ। ହେଲେ ବି ମୁଇଁ ଝିଅକୁ ତାର ନେକ୍ସଟ ଦିନ ପଠେଇଲି, ଗଲା, ତୃତୀୟରେ ବି ଗଲା। ଏମିତିକି 4 ଦିନ ହେଲା, ସେ ରିଟର୍ନ କରି ପଳାଇ ଆସିଲା। ଏ ବିଷୟ ନେଇ ଜଣାଇଛ କାହାକୁ? ଏ ବିଷୟ ନେଇକରି ମୁଇଁ ହେଡ଼ମାଷ୍ଟରକୁ ଜଣାଇଛି। ଯେଉଁଦିନ ଝିଅ ଆସିକରି ମୋତେ କହିଲା, କମ୍ପ୍ଲେନ୍ ଦେଲା, ସେଦିନ ଆକା ହେଡ଼ ସାର୍କୁ ମୁଇଁ ଜଣାଇଛି। କ'ଣ କହିଲେ? କ'ଣ କହିଲେ, ତାରପରେ ମୁଇଁ ତ ଟ୍ରେନିଂରେ ଅଛି, 3 ଦିନ ମୋର କୋରାପୁଟ ଟ୍ରେନିଂ ଅଛି, ଟ୍ରେନିଂ ସାରିଲା ପରେ ଆଇଲେ କୋଉଟା ଗୋଟେ ବିଚାର କରିବା ବୋଲିକରି ହେଡ଼ ସାର୍ କହିଲେ ମୋତେ। ଏବେ କ'ଣ ଚାହୁଁଛ? ଏବେ ଆମେ ଚାହୁଁଛୁ, କାହିଁକି ବୋଲେ ଝିଅ ଯେତିକି ବେଳେ ମୋତେ କମ୍ପ୍ଲେନ୍ ଦେଇଛି, ସଭାପତି ହିସାବରେ ସିଏ ଏବେ କାଗଜ ଲେଖିକରି ବର୍ତ୍ତମାନ ଏବେ ଡିଓ ଅଫିସ ବାରମ୍ବାର ଶ୍ରେଣୀଗୃହରୁ ତଡ଼ା ଖାଇ ସ୍କୁଲ ସଭାପତିଙ୍କୁ ନେହୁରା ହେଉଛନ୍ତି ଛାତ୍ରୀ ଜଣକ। ସଭାପତିଙ୍କ କଥାକୁ ଖାତିର ନ କରି ଶିକ୍ଷୟିତ୍ରୀ ମଧୁସ୍ମିତା ଛାତ୍ରୀ ନିକିତାକୁ ବାରମ୍ବାର ଗଣିତ ଶ୍ରେଣୀରୁ ତଡ଼ି ଦେଉଛନ୍ତି। ଏ ଦିଗରେ ଗ୍ରାମବାସୀ ଓ ସ୍କୁଲ ସଭାପତି କମିଟି ଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀ ତଥା ଛାତ୍ରୀଙ୍କ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ଆଦିବାସୀ ଛାତ୍ରୀଙ୍କୁ ମାନସିକ ଚାପ ଦେଉଛନ୍ତି ଶିକ୍ଷୟିତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଏନେଇ ଉଚ୍ଚ କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।